ପୁଣି ବରଗଡ଼ ଫେରିଲା ଚକଡ଼ା ଚଡ଼କ ଜିଲ୍ଲାରେ ପୁଣି ହେକ୍ଟର ହେକ୍ଟର ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହେବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସେପଟେ ଚକଡ଼ାକୁ ନେଇ ତତ୍ପର ହୋଇଉଠିଛି କୃଷି ବିଭାଗ। ଚାଷୀମାନେ କିପରି ଚକଡ଼ା ପୋକକୁ ଦମନ କରିବେ ସେ ନେଇ ବ୍ୟାପକ ସଚେତନତା ଆରମ୍ଭ ହୋଇଛି। ପୁଣି ଫେରିଲା ଚକଡ଼ା ଚିନ୍ତା, ବରଗଡ଼ ବିଲରେ ରୋଗ ପୋକ ଆତଙ୍କ। ଜିଲ୍ଲାରେ ପୁଣି ଚକଡ଼ା ପୋକର ଉତ୍ପାଦ ଦେଖିବାକୁ ମିଳିଛି। ବିଭିନ୍ନ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ଚକଡ଼ା ପୋକ ଲାଗି ଧାନ ଫସଲ ନଷ୍ଟ କରିବା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଧାନ ଧୋଡ଼ ବାହାରିବା ସମୟରେ ଚକଡ଼ା ପୋକ ଲାଗିଥିବା ବେଳେ ଏହାକୁ ଦମନ କରାନଗଲେ ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଆପଣ ଦୁଇ ଏକର ଚାଷ କରିଛି ଆରୁ ବହୁତ ଖରାପ ହେଇଛି, ଆରୁ ଯେତେ ଉଷ କଷା ମାରିଲେ ବି କିଛି କାମ ନା ଦେବା, ଆଉ ଏତେ ଏଠି ଆର୍ କ'ଣ କର୍ମୁ ଦେଖେ କହମା, ସରକାରକେ କହମା ଏଥିର କ୍ଷତିପୂରଣ କାଣା କର୍ବା କି ନା କର୍ବା, ନହେଲେ ଆର୍ କାଣା ଆମେ କର୍ମା। ଚିନ୍ତା ବଢ଼ାଇଲା ଚକଡ଼ା। ବରଗଡ଼ ଭଟଲି ଅତାବିରା ବ୍ଲକର ଧାନ କ୍ଷେତରେ ରାଜୁତି କରୁଛି ଚକଡ଼ା। ବିଭିନ୍ନ ଗାଁରେ 380 ହେକ୍ଟର ଚାଷ ଜମିରେ ପୋକ ଲାଗିଛି। ଧାନ କ୍ଷୀର ଭରିବା ସମୟରେ ପୋକ ଲାଗିବାରୁ ଚିନ୍ତା ବଢ଼ିଛି। ଚକଡ଼ାକୁ ଦେଖି ଉଭୟ ଚାଷୀ ଓ କୃଷି ବିଭାଗର ମୁଣ୍ଡ ବିନ୍ଧୁଛି। ଚକଡ଼ା ପୋକ ମାଡ଼ି ଆସି ବସିଲାନ, ଆର୍ ମୁଇଁ ଏଠି 4-5 ଦିନ ହେଲାନ ଉଷ ଦଉଛେ, ସବୁବେଳେ କିଛି କାମ ନାଇଁ ଦେବାର, ଉଷ କଷା ଦେଇଦେଇ ପୁରା କ୍ଷତି ଆମର ମୁଡ଼ କାନ ବି ସବୁବେଳେ ଖରାପ ହେଇଗଲାନ। କେନ୍ତା କରି ଆଗ୍କେ ଆମେ ଚଲ୍ମୁ ଯେ କିଛି ବୁଝି ନାଇଁ ପାର୍ବା, ଇଟା ଆମର ଆଜ୍ଞା ଭାଧାଡ଼ିଆ, ଇଟା ଯଦି ସରିଗଲା ବୋଲେ ତ ଆମେ ବି ସରିଗଲୁ ଆଜ୍ଞା, ଆଗ୍କେ ଆର୍ ଆମର କିଛି ବୁଝି ନେନ। ସେପଟେ ଚକଡ଼ାକୁ ନେଇ ତତ୍ପର ହୋଇଉଠିଛି କୃଷି ବିଭାଗ। ଚାଷୀମାନେ କିପରି ଚକଡ଼ା ପୋକକୁ ଦମନ କରିବେ ସେ ନେଇ ବ୍ୟାପକ ସଚେତନତା ଆରମ୍ଭ ହୋଇଛି। ଗାଁ ଗାଁରେ ବ୍ୟାନର ମାରି ପୋଷ୍ଟର ବାଣ୍ଟି ଲୋକଙ୍କୁ ସଚେତନ କରୁଛନ୍ତି କୃଷି ଅଧିକାରୀ। ସୋସିଆଲ ମିଡିଆରେ ମଧ୍ୟ ଚାଷୀଙ୍କୁ ରୋଗ ନିରାକରଣ ପାଇଁ ପରାମର୍ଶ ଦିଆଯାଉଛି। ଆମ ନିଷ୍ପତ୍ତି ହେଇଛି ଯେ ଆମର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ପୋଷ୍ଟର ମରା ବ୍ୟାନର ମରାଯିବ, ସେ ବ୍ୟାନରରେ କ'ଣ କଲେ ଚକଡ଼ା ଲାଗିବ ନାହିଁ ସେସବୁ ଉପାୟ ଗୁଡ଼ାକ ଲେଖାହେଇଛି। ଆଉ VAW ମାନଙ୍କୁ କୁହାହେଇଛି ସେମାନେ ପ୍ରତ୍ୟେକ ପଞ୍ଚାୟତରେ ବସି କେବେ ଏୱେର୍ନେସ୍ କ୍ୟାମ୍ପ କରନ୍ତୁ, ସେ କ୍ୟାମ୍ପକୁ କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ହେଉ ନହେଲେ ଆମର ସ୍ପେଶାଲିଷ୍ଟମାନଙ୍କୁ ନେଇ ସେଠି 50 ଜଣ ଚାଷୀକୁ ନେଇକି 2 ଘଣ୍ଟା ବସିକି ଗୋଟେ ଏୱେର୍ନେସ୍ କ୍ୟାମ୍ପ କରିବା ପାଇଁ ଚାଷୀକୁ ସତର୍କ କରାଇବେ ଯେ କ'ଣ କଲେ ଚକଡ଼ା ଲାଗିବ ନାହିଁ, ଯଦି ଲାଗିଲା କି ଔଷଧ ପକାଇବେ ଏସବୁ ବୁଝାଉଛନ୍ତି। ଗତବର୍ଷ ଧାନରେ ଚକଡ଼ା ପୋକ ଲାଗିଥିଲା, ଆଉ ଔଷଧ କାମ ନ କରିବାରୁ ହଜାର ହଜାର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହେବା ସହ ଚାଷୀ ଆତ୍ମହତ୍ୟା ଭଳି ଖବର ସାମ୍ନାକୁ ଆସିଥିଲା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।